ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କରୋନା ପାଇଁ ସମସ୍ତେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ସବୁବେଳେ କୁହାଯାଉଛି ଯେ ସୁବ୍ରତ ବାଗଜୀ ଅଛନ୍ତି ତ ପ୍ରମୁଖ, ଯିଏ ଅଛନ୍ତି COVID-19ରେ, ତ ସିଏ 12ଟି ଭ୍ରାନ୍ତ ଧାରଣା ବିଷୟରେ ଆଜି ଯାହା ସମୀକ୍ଷା କରିଛନ୍ତି ତ ସେ ବିଷୟରେ କହିଛନ୍ତି। ତ ସେ 12ଟି ଭ୍ରାନ୍ତ ଧାରଣା କ'ଣ ରହିଛି ଆସନ୍ତୁ ଆମେ ଜାଣିବା। ତ ପ୍ରଥମତଃ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମସ୍ତେ ଘରେ ରହୁଛନ୍ତି, ବହୁତ ଲୋକଙ୍କର ନିଶା ସେମାନେ ମଦ ପିଇବେ, ତ କିଛିଟା ମାନେ କାମ ନାହିଁ ମାନେ ଆମେ ମଦ ପିଇବା। ଯେତେ ରେଟ୍ ମଦର ତ ରେଟ୍ ବର୍ତ୍ତମାନ ବଢ଼ିଯାଇଛି, ଯେଉଁଟା ବ୍ଲାକ୍ରେ ବି ମିଳୁଛି, ତ ସମସ୍ତେ ସେ ବ୍ଲାକ୍ରେ ମିଳୁ ଯେଉଁଥିରେ ବି ମିଳୁ ଲୋକ ମଦ ପିଇବା ପାଇଁ ଇଣ୍ଟରେଷ୍ଟ ରହିଛନ୍ତି, ସେଥିରେ ପଇସା ଖର୍ଚ୍ଚ କରିଦେଉଛନ୍ତି। ଆହୁରି ଗୋଟେ କଥା ସମସ୍ତଙ୍କ ମାଇଣ୍ଡରେ ରହିଛି ଯେ ମଦ ପିଇଲେ କରୋନା ଭଲ ହୋଇଯିବ, ତା'ର ଗୋଟେ ବାହାନା ନେଇ ସେମାନେ ମଦ ପିଇ ଚାଲିଛନ୍ତି। ମଦ ପିଇଲେ ତ ନିଶ୍ଚିତ ଭାବରେ ଆମର ରୋଗ ଭଲ ହୋଇଯିବ, ଯାହା କରୋନା ଆମକୁ ଆଟାକ୍ କରିପାରିବନି, ସେଇଟା ଟୋଟାଲି ଭୁଲ ଧାରଣା। କାରଣ ମଦ ପିଇବା ଦ୍ୱାରା ଯେଉଁଟା ଇମ୍ୟୁନିଟି ସିଷ୍ଟମ୍ ଅଛି ତ ସେଇଟା ନିଶ୍ଚିତ ଭାବରେ ଆମର କମିଯିବ, କମିଗଲା ଫଳରେ କରୋନା ଆଟାକ୍ କରିବାର ବହୁତ ସମ୍ଭାବନା ରହିଛି। ଆଉ ସେକେଣ୍ଡ ଯେଉଁଟା ରହିଛି ଭ୍ରାନ୍ତ ଧାରଣା ସେଇଟା ରହିଛି ଯେ ନାକରେ ଲୁଣ ପାଣି ଟାଣିଲେ କରୋନା ଭଲ ହୋଇଯିବ। ତ ଥାର୍ଡ଼ରେ ରହିଛି ଖରା ବହୁତ ଅଧିକା କଲେ କରୋନା ମାନେ ଦୂରେଇ ଯିବ। ତ ଯେଉଁ ଭ୍ରାନ୍ତ ଧାରଣା ସମସ୍ତେ ଥିଲା, ହଁ ଏଇଟା ଆଗରୁ ସମସ୍ତେ ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଷ୍ଟମାନେ କୌଣସି ରିପୋର୍ଟ ଦେଇନାହାନ୍ତି କି ସିଓର କରିନାହାନ୍ତି ଯେ ଅଧିକା ଖରା ହେଲେ କରୋନା ଭାଇରସ୍ ଯେଉଁ ରହିଛି ସିଏ ମରିଯିବ, ତ ସେଇଟା ବି ଭ୍ରାନ୍ତ ଧାରଣା ରହିଛି। ତାପରେ ଭ୍ରାନ୍ତ ଧାରଣା ରହିଛି ଯେ ଶିଶୁ ଆଉ ଯୁବକ ଯେଉଁମାନେ ଏଜ୍ ଅଛି, ବହୁତ କମ୍ ଏଜ୍ ଅଛି, ତାଙ୍କୁ କେବେ କରୋନା ହେବନି, ଏଇଟା ବି ଭୁଲ କଥା। କେବେ ବି ଏ ଭୁଲ ଭ୍ରାନ୍ତରେ ରୁହନ୍ତୁ ନାହିଁ, ଶିଶୁ ଯୁବକମାନଙ୍କୁ ନିଶ୍ଚିତ ଭାବରେ କରୋନା ହୋଇପାରିବ। ତା ସହିତ ଯେଉଁଟା ରହିଛି ରସୁଣ ଖାଇଲେ ଯେ କେବେ ହେବନି କରୋନା, ସେଇଟା ବି ଭୁଲ ରହିଛି। ତାପରେ ମଶା କାମୁଡ଼ିଲେ କରୋନା ହେବ, ଏଇଟା ଟୋଟାଲି ଭୁଲ। ଆଉ ଯେଉଁମାନେ ଘରେ ରହିଛନ୍ତି, ପୋଷା ବିଲେଇ କି ପୋଷା କୁକୁର, ଅଲଗା ପାଳିତ ପୋଷା ମାନେ ଯେଉଁମାନେ ପଶୁମାନେ ଅଛନ୍ତି ସେମାନଙ୍କୁ ଛୁଇଁଲେ କି ତାଙ୍କ ସହିତ କୌଣସି କିଛି କଲେ କରୋନା ହେବ, ସେଇଟା ଟୋଟାଲି ଭୁଲ ଧାରଣା। ଆପଣ ସେଥିରୁ ଦୂରେଇ ରୁହନ୍ତୁ, କେବେ ବି ତାଙ୍କୁ ଖାଇବାକୁ ଦେଲେ କି କ'ଣ କଲେ କରୋନା ରୋଗ ହେବ, ସେଇଟା ଆପଣ ଟୋଟାଲି ଭାବନ୍ତୁ ନାହିଁ। ତା ସହିତ ରହିଛି ଯେ ଆଉ ଗୋଟେ କ୍ଲୋରିନ୍ ପାଣିରେ ଯେଉଁଟା କୁଳୁକୁଚା କଲେ ତ କରୋନା ଭଲ ହୋଇଯିବ, ସେଇଟା ବି ଭୁଲ ଧାରଣା ରହିଛି। ତାପରେ ରହିଛି ଆଣ୍ଟିବାୟୋଟିକ୍ ଖାଇଦେଲେ କରୋନା ରୋଗ ଭଲ ହୋଇଯିବ କି କରୋନା ହେବ ନାହିଁ, ଏଇଟା ବି ଟୋଟାଲି ଭ୍ରାନ୍ତ ଧାରଣାରୁ ଆପଣମାନେ ଦୂରେଇକି ରୁହନ୍ତୁ। ଆଉ ଗୋଟେ ଯେଉଁଟା ରହିଛି କରୋନା ଥିଲେ, କରୋନା ୱାନ୍ସ ଜଣକୁ ହେଇଗଲେ ବା ଆକ୍ରାନ୍ତ ହୋଇଗଲେ ସେ କେବେ ବି ଜୀବନସାରା ଛାଡ଼ି ନଥାଏ ବା ଜୀବନସାରା ଘେରେଇକି ରହିଥାଏ, ସେଇଟା ବି ଭୁଲ ଧାରଣା ଯାହା ଗାଁ ଗହଳିରେ ଲୋକମାନେ କହୁଥାନ୍ତି, ସେଇଟା ଟୋଟାଲି ଭୁଲ, ତା ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଆହୁରି ଗୋଟେ କଥା ରହିଛି ଜୁରେ ନିଶ୍ୱାସ ନେଇ 10 ମିନିଟ୍ ପର୍ଯ୍ୟନ୍ତ ଭିତରେ ରଖିପାରୁଥିଲେ କରୋନା ସଂକ୍ରମିତ ହୋଇନଥାଏ, ଏଇଟା ବି ଟୋଟାଲି ଭୁଲ ଧାରଣା। ଏହିପରି ଥିଲା ଏଇ 12ଟି ଭ୍ରାନ୍ତ ଧାରଣା, ଯାହାକି ଆଜି ଯେଉଁ ସୁବ୍ରତ ବାଗଜୀ ଅଛନ୍ତି COVID-19ରେ ସିଏ ଆଜି ଏହାକୁ ମାନେ କରିଛନ୍ତି, ସମସ୍ତଙ୍କ ଆଗରେ ସମୀକ୍ଷା କରିଛନ୍ତି। ତ ଏହି 12ଟି ଭ୍ରାନ୍ତ ଧାରଣାରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ, ତା ସହିତ ନିଶ୍ଚିତ ଭାବରେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, କେବେ ବି ବାହାରକୁ ଯାଆନ୍ତୁ ନାହିଁ। ତ ବର୍ତ୍ତମାନ ସମସ୍ତଙ୍କୁ ଏହି ବାଣୀ ଶୁଣାଉଛନ୍ତି ଯେ ସୁବ୍ରତ ବାଗଜୀ ଅଛନ୍ତି, ତା ସହିତ ଆମର ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ସିଏ ବି ସେଇଆ ହିଁ କହୁଛନ୍ତି ସମସ୍ତଙ୍କୁ, ତେଣୁ ଆମେ ମାନିବା, ଘରେ ରହିବା ଆଉ ସୁରକ୍ଷିତ ରହିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।